ତାପରେ ଆଗକୁ ଯିବେ, ସିନ୍ ଆରମ୍ଭ ହବ, ଗୋଟେ ବାଣ ଫୁଟିବ, ତାପରେ ସିନ୍। ସବୁ ଯାତ୍ରାରେ କମନ କଥା ଦେଖିଥିବେ, ପ୍ରଥମ ସିନ୍ ପଡ଼ିଲା ମାନେ ବାପା ମା ଗରିବ ହେଇଥିବ, ପୁଅ ସିଆଡ଼ୁ ଦିଲ୍ଲୀରୁ is ପାଇକି ଫେରିଥିବ। ସାଙ୍ଗେ ସାଙ୍ଗେ ବାପା ଆସି ପହଞ୍ଚିବ, "ଆରେ ସାବିତ୍ରୀ, କ'ଣ କହୁଥିଲ?" ସାବିତ୍ରୀ, "ଆରେ ତମେ କୋଉ ଭଳିଆ ଲୋକ କହିଲ? ମୁଁ ତମକୁ କହିଥିଲି, ତମେ ସେତେବେଳୁ ଆସିଲେ ଟିକେ ଓଉରାଇତା କରିବ। ମୋ ଦୀପୁ ପରା ଦିଲ୍ଲୀରୁ is ପାଇ ଫେରୁଛି।" ସାଙ୍ଗେ ସାଙ୍ଗେ ସେଠୁ ବାପ ଧୌଡ଼ିକି ପଳେଇବ ଓଉରାଇତା ଆଣିବାକୁ। ତ ପୁଅ ଦିଲ୍ଲୀରୁ ଫେରୁଛି, ପୁଣି ଓଉରାଇତା କାହିଁ ଖାଇବ? ସିଆଡ଼ୁ ଦୀପୁ ଆସିକି ପହଞ୍ଚିବ। ଦୀପୁ ସାଙ୍ଗେ ସାଙ୍ଗେ ଗୋଟେ ଝିଅଟାକୁ ବାହା ହେଇକି ନେଇକି ଆସିଥିବ। ସିଏ ଏତେ ଶିଖଚାଲିଆ ଝିଅ, ସେ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରକ୍ ପିନ୍ଧେଇ ଆସି କହିବ, "ହାଏ ପାପା।" ସାଙ୍ଗେ ସାଙ୍ଗେ ସେଇଠୁ ତାଙ୍କ ସଂସାର ଭାଙ୍ଗିଲା। ପ୍ରଥମ ସିନ୍ରୁ ଦେଖିବେ, ମା ଠାକୁର ଡାକୁଥିବ, "ହେ ପ୍ରଭୁ ଜଗନ୍ନାଥ, ମୋ ସଂସାରକୁ ସବୁବେଳେ ଏମିତି ହସ ଖୁସିରେ ରଖିଥାଅ ଠାକୁରେ।" କିନ୍ତୁ ଠାକୁରେ ତା କଥା ଟୋଟାଲି ଶୁଣିବେନି। ପ୍ରଥମ ସିନ୍ରୁ ସଂସାର ଭାଙ୍ଗିକି ଫାଳ ହେଇଯିବ। ଇଏ ଗଲା ପ୍ରଥମ ସିନ୍। ତାପରେ ଆସିବ ଲଭ୍ ସିନ୍। ଲଭ୍ ସିନ୍ରେ ଦେଖିଥିବେ, ଗୋଟେ ଗରିବ ଘର ପୁଅ ସାଙ୍ଗେ ସାଙ୍ଗେ ଗୋଟେ ଧନୀ ଘର ଝିଅଟାକୁ ଭଲ ପାଉଥିବ। ସାଙ୍ଗେ ସାଙ୍ଗେ ସେଇଠୁ ଶ୍ରାବଣୀ ଠିଆ ହେଇଥିବ ନଈ କୂଳରେ, ସାଗର ଭାଇକି ଡାକି ଦେଇଥିବ, ସାଗର ଆସିକି ପହଞ୍ଚିଯିବ। ଯାତ୍ରାରେ ଦେଖିଥିବେ, ଯେତିକି ହିରୋ ଏ ଗାଁ ଗାଁ ଛୋଟ ଯାତ୍ରାରେ ଯେତିକି ମାନେ ହିରୋ ଅଛନ୍ତି, ଦେଖିବେ ସବୁ ଯାକ କଅଁଳକୁଆ। ସାଙ୍ଗେ ସାଙ୍ଗେ ସିଏ ଆସି ପହଞ୍ଚିବ। ସେଠୁ ସାଗର, "ଏ ଶ୍ରାବଣୀ, ମତେ କ'ଣ କହୁଥିଲ କି?" ସାଙ୍ଗେ ସାଙ୍ଗେ ସେଠୁ ଶ୍ରାବଣ କହିବ, "ଏ ସାଗର ଭାଇ, ତତେ ମୁଁ ଏଠିକି ଗୋଟେ କଥା କହିବା ପାଇଁ ଡାକିଛି।" ସେଠୁ ସାଗର ପଚାରିବ, "କ'ଣ ହେଇଛି ମାନେ?" ସେଠୁ, "ଏ ସାଗର ଭାଇ, ତୁ ମତେ ଆଜିଠାରୁ ଭୁଲି ଯା, କାହିଁକି ନା ମୁଁ ହଉଛି ଗୋଟେ ମାଲିକର ଝିଅ, ତୁ ହଉଛୁ ଗୋଟେ ସାଧାରଣ ଡ୍ରାଇଭର।" ଏତିକି କଥା କହିଲା ବେଳକୁ ସାଗରର ସାଙ୍ଗେ ସାଙ୍ଗେ ସିଆଡ଼ୁ ଝାଳ ବୋହି ଯାଇଥିବ। ସାଗର ଦିଥର ଗୁଟୁକା ଛେପ ପକେଇ ଦେଇ ସାଙ୍ଗେ ସାଙ୍ଗେ ସେଠୁ ଡାଇଲଗ ଆରମ୍ଭ କରୁଛି, "ଫଗୁଣର ପରଶରେ ଋତୁର ରଙ୍ଗ ବଦଳିଯାଏ, ଏକଥା ମୁଁ ଜାଣିଥିଲି ସତ ଶ୍ରାବଣୀ, ହେଲେ ତମେ କେମିତି ବଦଳି ଯାଇପାରିଲ ଆଁ?" ସିଏ ଯେମିତି ପଚାରିବ, କହିବ ୟାଠାରୁ ସାଧା ପିଲା ଆଉ ବୋଧେ ଗାଁରେ କେହି ନାହାନ୍ତି ସେଇ ସାଗର। ଇଏ ଗଲା ଲଭ୍ ସିନ୍। ତାପରେ ତାଙ୍କ ଭିତରେ କଣ୍ଡା କଟା, "ଏ ଶ୍ରାବଣୀ, ଏ ସାଗର ଭାଇ, ସତ କହୁଛୁ, ତୁ ମତେ ଭଲ ଆଲୋ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ପରା ତୋ ମଥାରେ ସିନ୍ଦୁର ଦେଇଥିଲି।" ଏଇଭଳିଆ ସିନ୍ ହବ ଇଏ ସିନ୍।